କ'ଣ ପାଇଁ ମୁଁ ଏତେ ଜଲ୍ଦି ଗାଧେଇ ସାରିଲିନି, ଭିଡ଼ିଓଟି ଜାଣିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭ ସୋମବାର। ମୋର ବହୁତ ଦିନରୁ ମିନି ବ୍ଲଗ୍ଟା ଆସିନଥିଲା। ମୁଁ ଟିକେ ବ୍ୟସ୍ତ ରହୁଥିଲି ବୋଲି ଭିଡ଼ିଓ ପକାଇ ପାରୁନଥିଲି। ତ ଆଜି ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ମୁଁ ଏଇଠି ଦେଖନ୍ତୁ, ଫାଷ୍ଟ ଆଗେ ଉଠି ସାରି, ଏତେ ପର୍ଯ୍ୟନ୍ତ ମୁଁ ଗାଧେଇ ନାହିଁ, ଉଠେଇ ସାରି ତାପରେ ମୁଁ ଚାଲିଗଲି ମୋର ବାସି କାମ କରିବା ପାଇଁ। ଘରର ଚାରିଆଡ଼େ ସବୁ ଖରକି ଦେଲି। ତାପରେ ମୁଁ ସଫା କରିସାରିଲା ପରେ ଟିକେ ଉପରକୁ ଗଲି। ଉପରକୁ ଯାଇ ବାବାଙ୍କ ପାଇଁ ଟିକେ ବେଲପତ୍ର ଆଣି, ବାବାଙ୍କୁ ମନେଇବା ପାଇଁ ବେଲପତ୍ର ଟିକେ ଆଣିକି, ତାପରେ ମୁଁ କାହ୍ନାଙ୍କ ପାଇଁ ଟିକେ ତୁଳସୀ ନେଇ ଆସିଲି। ତାପରେ ମୁଁ ଏଠି ଗାଧେଇ ସାରି ଆସି ବାବାଙ୍କ ପାଇଁ ମୁଁ ଗୋଟେ ଫୁଲ ହାରଟିଏ ତିଆରି କରିଥିଲି ବାବାଙ୍କୁ ଦେବି ବୋଲି। ତ ମୁଁ ଏଠି ଗାଧେଇ ସାରି ଆସି ପୂଜା କରିବା ପାଇଁ ଲାଗିଗଲି। ତ ତାପରେ ମୁଁ ଏଠି ଥାଳି ସବୁ ସଜାଡ଼ି ନେଲି ପୂଜା କରତେ ଯିବା ପାଇଁ। ତାପରେ ମୁଁ ପଞ୍ଚଲିଙ୍ଗେଶ୍ୱର ଯାଇଥିଲି, ମୁଁ ବାବାଙ୍କର ଗୋଟେ ଫଟୋ ଆଣିଥିଲି। ତ ଭାବିଲି ଆଜି ସୋମବାର ଅଛି, ତ ବାବାଙ୍କର ଫଟୋଟି ପୂଜା କରିକି ବସେଇଦେବି। ତ ଏଠି ମୁଁ ଫଟୋରେ ଗଙ୍ଗା ପାଣି ଦେଇ ତାକୁ ଭଲ ଭାବରେ ପୋଛିଦେଲି। ତାପରେ ଚନ୍ଦନ ଦେଇ ମୁଁ ଏଠି ରଖିକି ପୂଜା କରିନେଲି। ତାପରେ ମୋର ଠାକୁର ପୂଜା କରି ମୋର ସରିଗଲା। ଠାକୁର ପୂଜା କରିସାରିଲା ପରେ ମୁଁ ଚାଲିଗଲି ମୋର ତୁଳସୀ ପୂଜା କରିବା ପାଇଁ। ତୁଳସୀ ପୂଜା ମଧ୍ୟ ମୁଁ ଏଠି କରିନେଲି। ତୁଳସୀଙ୍କୁ ମୁଁ ପାଣି ଦେଇକି ତୁଳସୀ ପୂଜା କରିଦେଲି। ତାପରେ ଫୁଲ ଦେଇକି ମଧ୍ୟ ପୂଜା କରିଦେଲି। ତାପରେ ସୂର୍ଯ୍ୟଙ୍କୁ ମୁଁ ମଧ୍ୟ ପୂଜା କରିଦେଲି, ସୂର୍ଯ୍ୟଦେବଙ୍କୁ। ତାପରେ ଏଠି ମୁଁ ଟିକେ ରେଡ଼ି ହୋଇଗଲି ମନ୍ଦିର ଯିବା ପାଇଁ। ତାପରେ ମୁଁ ପାଦରେ ଟିକେ ଅଳତା ଲଗେଇଦେଲି। ଅଳତା ଲଗେଇବା ମୋତେ ବହୁତ ଭଲ ଲାଗେ। ଯେଉଁଠି ପୂଜା କରିବା ପାଇଁ ହେଉ, ବାହାରକୁ ଗଲେ ମୁଁ ଅଳତା ଲଗେଇକି ହିଁ ବାହାରକୁ ଯାଏ। ତାପରେ ଏମିତି ପୁରା ପୁରା ଅଳତା ମୁଁ ଟିକେ ପାଦରେ ଲଗେଇଦେଲି। କାହାକୁ ପୁରା ପୁରା ଅଳତା ଏମିତି ଲଗେଇବା ପାଇଁ ଭଲ ଲାଗେ, କମେଣ୍ଟରେ କହିବେ। ତାପରେ ଆମେ ଏଠି ମନ୍ଦିରରେ ଆସି ପହଞ୍ଚିଲୁ। ମନ୍ଦିର ଭିଡ଼ ଥିଲା ପରେ ଆମେ ଏଠି ମୋ ଯା ଆଉ ମୁଁ, ଆମ ପୁଅ ଏଠି ବସି ରହିଛେ। ତାପରେ ବାବାଙ୍କୁ ମୁଁ ଫୁଲ ହାରଟିଏ ନନା ଦେଇଛନ୍ତି। ଦେଖନ୍ତୁ, ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। କେମିତି ଦେଖାଯାଉଛନ୍ତି, କମେଣ୍ଟରେ କହିବେ। ତାପରେ ମନ୍ଦିର ଆସିଲା ପରେ ବହୁତ ଡେରି ହେଇଯାଇଥିଲା। ତାପରେ ମୁଁ ଚୁଲିରେ ଟିକେ ଭାତ ବସେଇଦେଲି। ତାପରେ ଆମେ ଖାଇବା ପାଇଁ ଟିକେ ରୁଟି ତିଆରି କରିନେଲି। ତାପରେ ରୁଟି ଆଉ ସନ୍ତୁଳା ଟିକେ ଏଠି ମୁଁ ଖାଇନେଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।